ହଁ ପୁଅ ଖାଇଦେଲେ ନୂଆ ବର୍ଷରେ ଖାଇଦେ ନା ଘରେ ଛତୁଗୁଡ଼ା ଖାଇବା ପଡ଼େ ପୁଅ ଖାଇଦେ ଜଲ୍ଦି ଖାଇଦେ ଦେଖୁନ ଦେଖି ଦେହ ଖରାପ କିଲେ କିଏ କହିଲା ଖାଇଦେ କଣ କରୁଛୁ କିରେ ପୁଅ ଏଠି ଏ ପଡ଼ିବୁ ପଡ଼ିବୁ ଏଟା କାହା ଜୋତ ଏଟା ହଁ କାହାର ଏଟା କାହାର ପ୍ରଥମେ ଆଳୁ ଭାଜି ଦବା ଟିକେ ଆଳୁଟା ଧୁଆ ଧୁଇ ହେଇଛି ନା ହେଇନି ହଁ ପୁଅ ରୋଷେଇ କରିବୁ ଆଜି ରୋଷେଇ କରିବୁ ତ ଆଜି ଏମିତି କଲ ନେଇଯିବୁ ଆମର ଏଠି କୁନି ରୋଷେଇ ଗୋଟେ ବସିଛି ଏଠି ପୁଅ ଏ ରୋଷେଇ କରିବୁ ଟି ସବୁ ଜାଣି ପକେଇଛି ଆଉ ରାତିରେ କରିବ ହଉଛି ତୁ ଅନେ ଖାଇବ କି ଖାଇବ କି ତ ଚାଲନ୍ତୁ ଛାତ ଉପରେ ଯିବା ଛାତ ଉପରେ କଣ ହଉ ଚାଲନ୍ତୁ ଦେଖିବା ଏଦେଲି ତାକୁ ଦେଲି ସେ ଉଡ଼େଇବ ଦେଲି କେମିତି ପିଆଜ ଦେଖିଲୁ କେମିତି ପିଆଜ ଦେଖ ଦେ ଦେଲୁ ମଦଲୁ ତମ ଗୁଡ଼ି ଗୋଟେ କଣ ଏଇଠୁ ଏତିକି ତୋର ସୂତା ନାହିଁ ତୋର ଦେଖ ଗୁଡ଼ି ଉଡ଼ଉଛି କେମିତି ଦେଖ ଏଠି ତୋ ଗୁଡ଼ି ଉଡ଼େଇ ପାରୁନୁ ରେ ତୁ ଡାକିନ କେମିତି ସେତେବେଳେ ମୁଁ ଆଜି କଣ ଗୋଟେ ବସୁଛନ୍ତି ଉପରେ ଛାତ ଉପରେ ଆସି ସବୁ ନାଟ ଚଲେଇଛନ୍ତି ତାଙ୍କର ଏ ବସ ଏଠି ଏ ହନୁ ପୁଅ ଫିଟେଇ ଦେଲେ ହନୁ ଫିଟେଇ ଦେ ତୁ କଣ କରୁଛୁ ଏଠି ଆରେ ତୁ କଣ କରୁଛୁ ଏଠି କଣ କରୁଛୁ ତୋର ଦେହ ଖରାପ ଥିଲା ରେ କଣ ହଉଛି କଣ ହଉଛି ଏ ହନି ଟିକେ ହନି ଟିକେ ହନି ଟିକା ଆଇ ଟିକା ଚିନିରେ ହେଇଛି ତ ସେଥିପାଇଁ ଧଳା ଦେଖା ହଁ ଗୋଡ଼ରେ ହେଇଥିଲା ନାଲିଆ ଦେଖାଯାଏ ଖାଇବା ଗୋଟେ ସଫା ସୁଚି ନା କରିଥାନ୍ତା ସ୍ପେଶିଆଲ ସୁଜି ମଣ୍ଡା ହଉଛି
चुल्ली रे होउची पुरा आ ता ऊपर को पकिलाने देखमा पकोनी चुल्ली रे पकोची चुल्ली रे पकोची कोन नुवा वर्ष स्पेशल आज होउची सुजु मंडा काली जाय कि नॉन वेज होबो ना वो काली को होबो को काली को होबो काली आइस खेबुडी मन लगुन तले सांगे उपर पलुच्छे घर कहीं ना अस रही तेल हाब ये दे पिठा गोटे दे गरम गोड़ पाटे दीटा पूरे दे फाड़े फाड़े दे हाँ ठीक है कि भाई क्या भाई क्या भाई क्या भाई क्या ये पाड़े आड़े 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 सियार न सियार हनी संभा आसपट गचर पा दि चल भाज दौ पानी ये आठ टोका बस आमर